କୁ ବାଚସ୍ପତିଙ୍କ ପଦ ମର୍ଯ୍ୟାଦାକୁ ସମ୍ମାନ ଦେଲେନି ବିଜେଡି କର୍ମୀ। ଗୋଷ୍ଠୀ କନ୍ତଳରେ ଫସି ରହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ଯିଏକି ଦଳର ଉପରେ, ତାଙ୍କୁ ଅସମ୍ମାନିତ କରିବାକୁ ପଛାଇଲେନି ଦଳୀୟ କର୍ମୀ। ଗଞ୍ଜାମର ଟିକରପଡ଼ାରେ ଏକ ସ୍କୁଲ ଉଦ୍ଘାଟନ କରିବାକୁ ଯାଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କ ସହ ଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସେଠାରେ ଦଳୀୟ କନ୍ଦଳ ପାଇଁ ବାଚସ୍ପତିଙ୍କୁ ହଟହଟା ହେବାକୁ ପଡ଼ିଲା। ସ୍ଥାନୀୟ ଲୋକେ ପଞ୍ଚାୟତରେ ବାଚସ୍ପତିଙ୍କୁ ପ୍ରବେଶ କରାଇ ଦେଇନଥିଲେ। ବିଜେଡିର ଗୋଷ୍ଠୀ କନ୍ଦଳ ଯୋଗୁଁ ହଇରାଣ ହୋଇଥିଲେ ଖୋଦ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗାଁରେ ବିଜେଡିର ଦୁଇ ଗୋଷ୍ଠୀ ହୋଇଥିବା ଯୋଗୁଁ ଲୋକେ ତାଙ୍କୁ ଦୁଇ ଆଡ଼କୁ ଡାକିଥିଲେ, ଯାହାକୁ ନେଇ ବାଚସ୍ପତି ଦୀର୍ଘ ସମୟ ଧରି ଅଟକ ବି ରହିଥିଲେ। ଅନେକ ସମୟ ପରେ ଯାଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବାଚସ୍ପତି ଓ ବ୍ରହ୍ମପୁର ସାଂସଦ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ଆମ ସହିତ ପୀତାମ୍ବର ନାହକ ଯୋଡ଼ି ରହିଛନ୍ତି। ପୀତାମ୍ବର, ପୁରା ଘଟଣାକ୍ରମ କ'ଣ ରହିଥିଲା? ମାଧୁରୀ, ଗତକାଲି ଏମିତି ଥିଲା ଯେ ବାଚସ୍ପତି ଏବଂ ବିଶେଷ କରିକି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଦୁହେଁ ଯାଇକି ଗୋଟିଏ ସ୍କୁଲ ଥିଲା, ସେଇ ସ୍କୁଲର କିଛି କୋଠରୀ ନବନିର୍ମିତ ହୋଇଥିଲା ଯାହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ସେହି ସମୟରେ ଯେତେବେଳେ ବାଚସ୍ପତି ଏବଂ ସାଂସଦ ଉଭୟ ଯାଇଥିଲେ ଟିକରପଡ଼ା ଅଭିମୁଖେ, ଟିକରପଡ଼ା ଗାଁ ନିକଟରେ ଯେଉଁଭଳି ଭାବରେ ସେହି ଗାଁର ବିଜେଡିର ଦୁଇ ଗୋଷ୍ଠୀ ଯେଉଁଭଳି ଭାବରେ ସେମାନଙ୍କର ଆଗରୁ ଗୋଷ୍ଠୀ କନ୍ଦଳ ରହିଥିଲା, ଯାହାକୁ ନେଇକି ସେଠି ବାଚସ୍ପତିକୁ ମଧ୍ୟ କିଛି ସମୟ ପାଇଁ ଅଟକାଇଥିଲେ ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ରହିଥିଲା ଯେ ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ଦୁଇ ପଟକୁ ଡାକୁଥିଲେ, ଗୋଟେ ପଟ ଉଦ୍ଘାଟନକୁ ଡାକୁଥିଲେ ଆଉ ଗୋଟେ ପଟ ଅନ୍ୟ ପଟକୁ ଡାକୁଥିଲେ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବେ ଘଣ୍ଟା ଘଣ୍ଟା ଧରି ଉଭୟ ସାଂସଦ ଏବଂ ବାଚସ୍ପତି ସେଠି ଅଟକ ରହିଥିଲେ ଏବଂ ଲୋକଙ୍କର ମଧ୍ୟ ବେଶ ଭିଡ଼ ଜମିଥିଲା। ଆପଣ ସେ ଚିତ୍ର ହିଁ ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି ଜଣେ ବାଚସ୍ପତି ଯେଉଁଭଳି ଭାବରେ ପ୍ରତ୍ୟେକଟି ରାଜନୈତିକ ଦଳରୁ ସେ ଉର୍ଦ୍ଧ୍ୱରେ, କିନ୍ତୁ ଶାସକ ଦଳ ଏହା କେମିତି ବୁଝିପାରିଲା ନାହିଁ ଯେଉଁଭଳି ଭାବରେ ଶାସକ ଦଳର ବା ବିଜେଡିର ଯେଉଁଭଳି ଭାବରେ ସେଇ ଗାଁର ଯେଉଁ ନେତୃବୃନ୍ଦ ରହିଥିଲେ ସମସ୍ତେ ମଧ୍ୟ ଏହାକୁ ବୁଝିବା ପାଇଁ ନାରାଜ ଥିଲେ। କିଛି ସମୟ ପରେ ପୁଲିସ ପ୍ରଶାସନର ଯେଉଁଭଳି ଭାବରେ ଉଦ୍ୟମରେ ସେଠୁ ବାଚସ୍ପତି କିଛି ସମୟ ପରେ ସେଠାକୁ ଯାଇଥିଲେ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ବୋଲି ଗୋଟେ ପ୍ରକାର ସୂଚନା ଆସୁଛି। କିନ୍ତୁ ବଡ଼ କଥା ହେଉଛି ଜଣେ ଯେହେତୁ ହୁଏତ ସେ ନିର୍ବାଚନ ମଣ୍ଡଳୀର ବିଧାୟକ, କିନ୍ତୁ ସେ ଜଣେ ବାଚସ୍ପତି, ଲୋକ ସମସ୍ତେ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଜଣେ ବାଚସ୍ପତିକୁ କେଉଁଭଳି ଭାବରେ ବିଜେଡିର ଯୋଉ କର୍ମୀମାନେ ରହିଥିଲେ, ଯୋଉ ନେତାମାନେ ସେଠାରେ ରହିଥିଲେ, ସେମାନେ ବୁଝିପାରିଲେନି, ସେମାନେ ଅଟକେଇକି ରଖିଲେ, ଏ ଗୋଟେ ବଡ ପ୍ରାସଙ୍ଗିକତା ଆସୁଛି ଏବଂ ବିଭିନ୍ନ ମହଲରେ ମଧ୍ୟ ଏହା ଅସନ୍ତୋଷର ବନ୍ୟ ମଧ୍ୟ ଲାଗି ରହିଛି। ମାଧୁରୀ, ବିଲକୁଲ, ଏଠି ଗୋଟେ କଥା ଆସୁଛି ପୀତାମ୍ବର, ବାଚସ୍ପତି ଯିଏକି ଦଳର ଉପରେ, କିନ୍ତୁ ତାଙ୍କୁ ଅସମ୍ମାନିତ କରିଛନ୍ତି ଖୋଦ ଦଳୀୟ କର୍ମୀମାନେ ରହିଛନ୍ତି ଯେଉଁମାନେ, ସେମାନେ ତାଙ୍କୁ ଅସମ୍ମାନିତ କରିଛନ୍ତି, ତ କେଉଁଠି ନା କେଉଁଠି ଇଏ ଯେଉଁ ଦଳର ଆଚରଣ ଆଉ ଉଚ୍ଚାରଣ ରହୁଛି ସେଥିରେ ଗୋଟେ ସାମଞ୍ଜସ୍ୟ ଦେଖିବାକୁ ମିଳୁନାହିଁ କି? ମାଧୁରୀ, ନିଶ୍ଚିତ ଭାବେ କହିପାରିବା ଯେ ଦେଖନ୍ତୁ ଯେମିତିକି ଶାସକ ଦଳର ସାଂସଦ କଥା କହିବା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ବାଚସ୍ପତି ସେଇ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ବିଶେଷ ଭାବେ ସେଇ ନିଜ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ ଯେଉଁଭଳି ଭାବରେ ବିଭିନ୍ନ ସ୍କୁଲର ଯୋଉ ନବନିର୍ମିତ କୋଠା ରହିଛି ଉଦ୍ଘାଟନ କରିବା ପାଇଁ। ଆମ ପାଖରେ ଯାହା ସୂଚନା ରହୁଛି ସେ ଯେତେବେଳେ ଗାଁ ନିକଟକୁ ଯାଇଥିଲେ ଏବଂ ଯେଉଁଭଳି ଭାବରେ ସେଇ ଗାଁର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ ବେଶ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେହି ସମୟରେ ଲୋକମାନଙ୍କ ମଧ୍ୟରେ ଗୋଟେ ଯୁକ୍ତିତର୍କ ହୋଇଥିଲା ଏବଂ ଦୁଇପଟୁ ଲୋକମାନେ ମଧ୍ୟ ଆସିଥିଲେ, ଦୁଇପଟୁ ଆସିକି ଯେଉଁଭଳି ଭାବରେ ସେଠାରେ ଗୋଷ୍ଠୀ କନ୍ଦଳର ସମ୍ପୂର୍ଣ୍ଣ ପରିସ୍ଥିତି, ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ତ ଦଳୀୟ ଗୋଟିଏ ପଟେ ଦଳୀୟ କାର୍ଯ୍ୟକ୍ରମ, ଅନ୍ୟ ପଟେ ଯେହେତୁ ବାଚସ୍ପତି ଜଣେ ସମ୍ପୂର୍ଣ୍ଣ ଭାବେ ନିର୍ଦଳୀୟ ରହିବାର ଆବଶ୍ୟକତା ରହିଛି, କିନ୍ତୁ ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ କାହିଁକି ବୁଝିପାରିଲେ ନାହିଁ, ଏତିକି ସାଧାରଣ ଜ୍ଞାନ ମଧ୍ୟ ରହିବାର ଆବଶ୍ୟକତା ଥିଲା ଯେ ଯେଉଁଭଳି ଭାବରେ ବିଜେଡି କର୍ମୀ ଏବଂ ଆପଣ ଯେମିତି କହୁଥିଲେ ଯେ ସୀମାରେଖା ଡେଇଁବା ବା ଅସହିଷ୍ଣୁତାର ପ୍ରତୀକ ଏସବୁକୁ ନେଇକି ବର୍ତ୍ତମାନ ଅସନ୍ତୋଷ ଦେଖାଯାଉଛି ବିଭିନ୍ନ ମହଲରେ, ଜଣେ ବାଚସ୍ପତିକୁ ଏତେ ସମୟ ଅଟକାଇକି ରଖିବା ଏବଂ ଶାସକ ଦଳର ଦୁଇ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିବା ଏସବୁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାଧୁରୀ, ଓକେ, କେଉଁଠି ନା କେଉଁଠି ଇଏ ଗୋଟେ ଯେଉଁ ବାଚସ୍ପତିଙ୍କ ପଦମର୍ଯ୍ୟାଦାକୁ ବିଜେଡି କର୍ମୀ ଅସମ୍ମାନ କରିଥିବା ନିନ୍ଦନୀୟ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।